ଶନିବାର ଦିନ ଅପରାହ୍ନରେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆଳି ବେଲାରୀ ଗ୍ରାମର ବୁଦ୍ଧଙ୍କୁ ଆଳି ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ମୁତାବକ ଆଳି ଥାନା ଅନ୍ତର୍ଗତ ବେଲାରୀ ଗ୍ରାମର ଅକ୍ଷୟ ଦାସ, ଯାହାଙ୍କ ବୟସ 61, ଭୋର ପ୍ରାୟ 5:30 ସମୟରେ ନିଜ ଚାଷ ଜମିକୁ ଯାଇଥିଲେ। ଦିନ 2 ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ଖୋଜାଖୋଜି କରିଥିଲେ, ପରେ ଆଳି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କେନ୍ଦ୍ର ଇନଚାର୍ଜ ବଳରାମ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସେହି ସ୍ଥାନରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜିବା ପରେ ଦିନ ପ୍ରାୟ 5:30 ସମୟରେ ଏକ ବେଣାବୁଦା ମୂଳରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରବଳ ଗରମ ହେଉଥିବାରୁ ସେ ବିଲରେ ଅଚେତ ହୋଇ ପଡ଼ିଥିଲେ। ସେମାନେ ତାଙ୍କୁ ସଙ୍ଗେ ସଙ୍ଗେ ପାଣି ଛାଟି ଚେତା ଫେରାଇ ଆଣିଥିଲେ। ସଙ୍ଗେ ସଙ୍ଗେ ଆଳି ମେଡିକାଲକୁ ଆଣି ଚିକିତ୍ସା କରାଇଥିଲେ। ସେ ସୁସ୍ଥ ଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗରେ ଟିମ୍ର ପପୁନା ସ୍ୱାଇଁ, ରାଜେଶ ମଙ୍ଗରାଜ, ସତ୍ୟନାରାୟଣ ପ୍ରଧାନ, ବସନ୍ତ ବିଶ୍ୱାଳ ପ୍ରମୁଖ ସାମିଲ ଥିଲେ। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍।